ପାଇକ ବିଦ୍ରୋହ ଯେଉଁ ରକ୍ତାକ୍ତ ଗଣସଂଗ୍ରାମ ହେଉଛି ସମଗ୍ର ଓଡ଼ିଶାର ତାର ଦ୍ୱିଶତ ବାର୍ଷିକୀ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଆଉ ପାଳିତ ହେଲା। ଏ କମ୍ ଗୌରବ ନୁହଁ। ଆଜାଦ କି ଅମୃତ ମହୋତ୍ସବରେ ଭାରତର ବିଭିନ୍ନ ଅଞ୍ଚଳକୁ ମୁଁ ଯାଇଛି, ମୋତେ ଡାକିଛନ୍ତି କହିବା ପାଇଁ ସ୍ୱାଧୀନତା ସଂଗ୍ରାମ ଆଜାଦୀ କା ଅମୃତ ମହୋତ୍ସବ ହେଉଛି, କେଉଁଠି କାହାର କେତେ ଅବଦାନ ରହିଛି ସ୍ୱାଧୀନତା ପାଇଁ, ତାକୁ ଲୋକଙ୍କ ମନ ଭିତରେ ଜାଗରଣ ସୃଷ୍ଟି କରିବା ପାଇଁ। ତେଣୁ ଏ ଯେଉଁ ପାଇକ ଯେଉଁ ଭାଇମାନେ, ଖାଲି ପାଇକ ନୁହଁ ସମଗ୍ର ଜାତି ଆଜି ଗର୍ବିତ, ଓଡ଼ିଶା ଗର୍ବିତ ଯେ ତା'ର ପାଇକ ବିଦ୍ରୋହ ଯେ 1870ରୁ 1825 ପର୍ଯ୍ୟନ୍ତ ଦୁର୍ଦ୍ଦାନ୍ତ ସେନାପତି ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଲଢ଼େଇ ହୋଇଥିଲା ଏବଂ ପ୍ରକମ୍ପ ସୃଷ୍ଟି କରିଥିଲା ସମଗ୍ର ଦେଶରେ, ତା'ର ଦ୍ୱିଶତ ବାର୍ଷିକୀ ପାଳିତ ହେଲା କେନ୍ଦ୍ରରେ ଏବଂ ବରୁଣେଇ ପାହାଡ଼ ଉପରେ ଏକ ବିରାଟ ସ୍ମାରକୀ କରିବା ପାଇଁ 2017 ମସିହାରୁ ସେଥିରେ ବ୍ୟବସ୍ଥା କରିଦିଆଗଲା। ଅର୍ଥର ବ୍ୟବସ୍ଥା ସେ ହେଇନି, ଡେରି ହୋଇଯାଇଛି, ତାକୁ ତୁରନ୍ତ ହେବା ଦରକାର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।